ଅଧପନ୍ତରିଆ ପାୱାର ସବଷ୍ଟେସନ ଆଠ ବର୍ଷ ପରେ ବି ସରୁନି କାମ। ଲୋ ଭୋଲ୍ଟେଜ ଓ ପାୱାର କୋଡ ଯୋଗୁଁ ହନ୍ତସନ୍ତ ଉପଭୋକ୍ତା। ହନ୍ତସନ୍ତ ହେଉଛନ୍ତି ସାତରୁ ଆଠ ପଞ୍ଚାୟତବାସୀ। 2013-14 ମସିହାରେ ବିଦ୍ୟୁତ ବିତରଣ ସିଷ୍ଟମ ସ୍କିମ୍ ଅଧୀନରେ 33 KV ଏବଂ 11 KV କ୍ଷମତା ବିଶିଷ୍ଟ 500 ପାୱାର ସବଷ୍ଟେସନ ସେଟଅପ୍ କରିବାକୁ ଯୋଜନା କରିଥିଲେ। ଏହି ଯୋଜନାରେ ମୟୂରଭଞ୍ଜ ଜିଲ୍ଲାର ପାଖାପାଖି 40 ପାୱାର ସବଷ୍ଟେସନ ପାଇଁ ଠିକା ସଂସ୍ଥାକୁ ଏହାର ନିର୍ମାଣ ଦାୟିତ୍ୱ ଦିଆଯାଇଥିଲା। ମିଆଦ ମୁତାବକ ସମସ୍ତ ସ୍ଥାନରେ ଏହାର ନିର୍ମାଣ ସଠିକ୍ ସମୟରେ ସରିଯାଇଥିବା ବେଳେ ସୁଳିଆପଦା ବ୍ଲକ ଅନ୍ତର୍ଗତ ଦେଉଳି ଓ ମୋରଡ଼ା ବ୍ଲକ ଅନ୍ତର୍ଗତ ଆଣୁଆଠାରେ ସବଷ୍ଟେସନ ନିର୍ମାଣ ଅଧୁରା ଭାବେ ପଡ଼ି ରହିଗଲା। ଏହା ଭିତରେ 8-9 ବର୍ଷ ବିତି ଯାଇଥିଲେ ମଧ୍ୟ ଠିକା ସଂସ୍ଥାର ବେପାରୁଆ ମନୋଭାବ ଓ ବିଦ୍ୟୁତ ବିଭାଗର ଉଦାସୀନତା ଯୋଗୁଁ ଶେଷ ହୋଇନାହିଁ ସବଷ୍ଟେସନ କାର୍ଯ୍ୟ, ଯାହାଫଳରେ ଲୋ ଭୋଲ୍ଟେଜ୍ ଓ ପାୱାର କଟ୍ ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଉପଭୋକ୍ତା। ବିଦ୍ୟୁତ ଷ୍ଟ୍ରକ୍ଚର କାର୍ଯ୍ୟକାରୀ ହେଲେ ଦେଉଳି ସବଷ୍ଟେସନରୁ 7-8 ପଞ୍ଚାୟତ ଓ ଆଣୁଆ ସବଷ୍ଟେସନରୁ 5-6 ପଞ୍ଚାୟତର ଲୋକେ ଉପକୃତ ହୋଇଥାନ୍ତେ। 2014 ପ୍ରାୟ ଷ୍ଟ୍ରକ୍ଚର ଆରମ୍ଭ ହୋଇଛି, ଯେତେବେଳେ ପ୍ରଥମେ ଷ୍ଟ୍ରକ୍ଚର ହେବାର ନିଷ୍ପତ୍ତି ନିଆଗଲା ସେତେବେଳେ ଆମେ ବହୁତ ଖୁସି ହେଲୁ, କାରଣ ଆମ ଅଞ୍ଚଳରେ ଇଲେକ୍ଟ୍ରିକ୍ ସମସ୍ୟା ବହୁତ। ତ ସେତେବେଳେ ଆମେ ବିକେସିପୁର ଗାଁରୁ ପଲିସ ସଭା କରିକି ଜାଗା ଦେଇଥିଲୁ ଯେ ଷ୍ଟ୍ରକ୍ଚର ହେବା ପାଇଁ, କିନ୍ତୁ ଦୁର୍ଭାଗ୍ୟ 2014-15 ଆଜି 21-22 ହେଲାଣି, ବର୍ତ୍ତମାନ ସୁଦ୍ଧା କାମ କମ୍ପ୍ଲିଟ୍ ହେଇନି। 5-6 ବର୍ଷ ହେଲା ଷ୍ଟ୍ରକ୍ଚର ତିଆରି ହେଇଛି, ଏଠି ପ୍ରାୟ 3 ଘଣ୍ଟା ଠିକାଦାର ଗଲେଣି, ଏପର୍ଯ୍ୟନ୍ତ ତା'ର ହେଉନି। ଥରେ ଯଦି ବର୍ଷା ପାଣି ଆସିଗଲା, ଟିକେ ହାବା ଆସିଗଲା, ତାହେଲେ 3-4 ଦିନ ଆଜ୍ଞା ଲାଇନ୍ ବନ୍ଦ। ଫେର ସେମାନେ ଏଠି ଦେଖିଲା ବେଳକୁ ତା ଷ୍ଟାଫ୍ ନାହିଁ, 1-2 ଷ୍ଟାଫ୍ ତେଲ ମାରି ମାରି ଆଜ୍ଞା ଦିନ ଯାଉଛି। ଦାବି ଷ୍ଟ୍ରକ୍ଚରଟା ଶୀଘ୍ର ହେଇଗଲେ ଆମେ ଲାଇନ୍ଟା ଯେମିତି ସୁବିଧାରେ ପାଇପାରିବା। ଡିପାର୍ଟମେଣ୍ଟ ବର୍ତ୍ତମାନ ପୁରା ନିଷ୍କ୍ରିୟ ହୋଇକି ପଡ଼ିଛି, ଯାହାଫଳରେ କି କାମ ଆଜି ଅଧାରେ ପଡ଼ିଛି। କଣ୍ଟ୍ରାକ୍ଟରଙ୍କର ଅବହେଳା ଯୋଗୁଁ ଏ କାମ ଆଜି ଅଧାରେ ରହିକି ଅଛି। ତେଣୁ ମୁଁ ଖାଲି ଗୋଟେ ଦାବି ରଖିବି ଯେ ବହୁତ ଶୀଘ୍ର ଏ ଷ୍ଟ୍ରକ୍ଚର କାମ ଯେମିତି ସମାପନ ହେଉ, ଆଉ ଅଞ୍ଚଳବାସୀ ଟିକେ ସାହାଯ୍ୟ ପାଇପାରିବେ, 8-9 ପଞ୍ଚାୟତ ଉପକୃତ ହେବେ। ଠିକା ସଂସ୍ଥା ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା, 8 ବର୍ଷ ପରେ ସରୁଣି କାମ। ବିଦ୍ୟୁତ ବିଭାଗର ଅଧିକ୍ଷଣ ଯନ୍ତ୍ରୀ ବିଳମ୍ବକୁ ସ୍ୱୀକାର କରିବା ସହ ନେସ୍କୋ ଓ ଠିକା ସଂସ୍ଥା ଉପରେ ଦୋଷ ଲଦିଥିଲେ, ତେବେ ଖୁବ୍ ଶୀଘ୍ର କାମ ସରିବ କହି କଥାକୁ ଏଡ଼ାଇ ଯାଇଛନ୍ତି ଅଧିକ୍ଷଣ ଯନ୍ତ୍ରୀ। ଏଇଟା ଗୋଟେ ସ୍ପେଶାଲ ସ୍କିମ୍ ୱାର୍କ, ଗୋଟେ SSP ଯୋଜନା ମାଧ୍ୟମରେ ସରକାରଙ୍କ ତରଫରୁ ସାଙ୍କ୍ସନ୍ ହେଲା ପରେ ସେ 2 କାମକୁ ଟେକଅପ୍ ହୋଇଥିଲା। ସେଠି ଯିଏ ଥିଲେ ଆମର ଏଜେନ୍ସି ଯାହାକୁ ଇଣ୍ଟରେଷ୍ଟ କରାହେଲା କାମ କରିବା ପାଇଁ, ତାଙ୍କର କ'ଣ ନେଗ୍ଲିଜେନ୍ସି ହୋଇଥିଲା, ତେଣୁ ଏବେ କାମ ଷ୍ଟାର୍ଟ କରୁଛନ୍ତି। ତାଙ୍କୁ ମଧ୍ୟ ବହୁତ ଥର ରିମାଇଣ୍ଡ କରିଦିଆଯାଇଛି ଇନ୍ ଟାଇମ୍ରେ କାମ ସରିବା ପାଇଁ, ନହେଲେ ତାଙ୍କୁ ବ୍ଲାକ୍ଲିଷ୍ଟ କରିବା ପାଇଁ ରେକମେଣ୍ଡ କରାଯିବ। ବିଦ୍ୟୁତ ବିଭାଗର ମନମାନି, ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ବର୍ଷ ପରେ ବର୍ଷ ଯାଉଛି, କିନ୍ତୁ ବିଜୁଳି ସ୍ୱପ୍ନ ଅଧା ରହିଯାଉଛି। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।